ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଧୁସ୍ମିତା ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଦିଷ୍ଟ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆମ ଓଡ଼ିଆ ଘରେ ରଜଟା ବହୁତ ଭଲସେ ପାଳନ ହୁଏ ଆଉ ବହୁତ ସାରା ଭଲ ଭଲ ପିଠାପଣା ବି ବନେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ରଜ ସ୍ପେଶାଲ ପୋଡ଼ ପିଠା। ଆଜି ଆମେ ବୋଇତାଳୁ ଆଉ ପପିତାକୁ ୟୁଜ୍ କରିକି ବଢ଼ିଆ ପୋଡ଼ ପିଠାଟେ ବନେଇବା। ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି 3 ଗ୍ଲାସ୍ ଚାଉଳକୁ ଭଲସେ ବତୁରେଇ ଦେଇଛି। 1 କେଜି ବୋଇତାଳୁ ଆଉ ଗୋଟେ ପପେୟାକୁ ଭଲସେ ଏଠି କାଟି ଦେଇଛି। ଅଧ କେଜି ଗୁଡ଼, ଗୋଟେ ନଡ଼ିଆ ସେଇଟାକୁ ଭଲସେ କାଟି ଦେଇଛି। ତା ସହିତ ଅଳେଇଚ, ଗୋଲମରିଚ, ତେଜପତ୍ର ଆଉ ଅଦା ଟିକେ ନେଇଛି। ପ୍ରଥମେ ବୋଇତାଳୁ ଆଉ ପପିତାକୁ ଟିକେ ଲୁଣ ଦେଇ ତାକୁ ଭଲସେ ଆମେ ଗୋଟେ କୁକରରେ ସିଝେଇ ଦେବା। ବୋଇତାଳୁ ଆଉ ପପିତାଟା ଭଲସେ ସିଝି ଯାଇଛି, ଥଣ୍ଡା ହେବା ପାଇଁ ଟିକେ ଦେବା। ଏହାପରେ ବତୁରେଇ ଥିବା ଚାଉଳକୁ ଆମେ ଗ୍ରାଇଣ୍ଡରରେ ଭଲସେ ବାଟି ନେବା। ଚାଉଳ ବଟାକୁ ଆମେ ବେଶୀ ପାଣିଆ କରିବାନି, ଟିକେ ଥିକ୍ ରଖିବା। ଏବେ ଆମର ଚାଉଳଟା ଭଲସେ ବଟା ହେଇଗଲାଣି। ଏବେ ଚାଉଳ ବଟାରେ ଗୁଡ଼ଟାକୁ ଆମେ ମିକ୍ସ କରିଦେବା। ସିଝା ବୋଇତାଳୁକୁ ଆମେ ଭଲସେ ଗ୍ରାଇଣ୍ଡ କରିଦେବା ଆଉ ତାକୁ ବଟାରେ ମିଶାଇ ଦେବା। ଏବେ ସେଥିରେ ଗୋଟା ଗୋଲମରିଚ, କଟା ଅଦା, ତେଜପତ୍ର, କଟା ନଡ଼ିଆ, ଭଜା ବାଦାମ, ଅଳେଇଚ ଗୁଣ୍ଡ ଆଉ 1 ସ୍ପୁନ୍ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିଦେବା। ବଟାକୁ ବେଶୀ ପାଣିଆ କରିବାନି, ତାକୁ ଟିକେ ମୋଟା ରଖିବା। ଏବେ ଗୋଟେ କଡ଼େଇରେ କଦଳୀ ପତ୍ରକୁ ଆରେଞ୍ଜ କରିକି ସେଥିରେ ବଟାଟାକୁ ଆମେ ପକାଇଦେବା। ବଟା ପକାଇ ସାରିଲା ପରେ ତା ଉପରେ ଆଉ ଗୋଟେ କଦଳୀ ପତ୍ର ପକାଇ ତାକୁ ଭଲସେ ଘୋଡ଼େଇ ଦେବା। କଦଳୀ ପତ୍ରଟା ପକାଇଲେ ପିଠାର ଫ୍ଲେଭରଟା ବହୁତ ଭଲ ଆସିବ। ପିଠାକୁ ହେବା ଲାଗି 2 ଘଣ୍ଟା ଲାଗିବ। ମଝି ମଝିରେ ଆମେ ପିଠାଟାକୁ ଟିକେ ଚେକ୍ କରିନେବା। ପିଠାଟା ବସିକି ଘଣ୍ଟାଟେ ହେଇଗଲାଣି। ଗୋଟେ ଛୁରୀ ସାହାଯ୍ୟରେ ଆମେ ପିଠାକୁ ଚେକ୍ କରିନେବା। ଯଦି ଛୁରୀଟା ପୁରା କ୍ଲିନ୍ ଆସିବ ମାନେ ଆମ ପିଠା ରେଡ଼ି ହେଇଗଲାଣି। ଏବେ ପିଠାକୁ ଗୋଟେ ତାବା ସାହାଯ୍ୟରେ ଆମେ ଉଲଟେଇ ଦେବା, ତାକି 2 ସାଇଡ଼୍ ଯାକ ଆମର ଭଲସେ ସିଝିଯିବ। ଏବେ 2 ଘଣ୍ଟା ହେଇଗଲାଣି, ଆମ ପିଠା ବି ଭଲସେ ରେଡ଼ି ହେଇଗଲାଣି। ଏବେ କଦଳୀ ପତ୍ରଟାକୁ ଆମେ ଭଲସେ କାଢ଼ିଦେବା। ଦେଖନ୍ତୁ ଆମ ପିଠାଟା କେତେ ସୁନ୍ଦର ହେଇଛି। ଏବେ ଆମେ ପିଠାଟାକୁ ଭଲସେ କାଟି ନେବା ଆଉ ଗୋଟେ ପ୍ଲେଟ୍ରେ ସଜାଇ ନେବା। ଆମ ପିଠାଟା ବହୁତ ବଢ଼ିଆ ସେ ସିଝିଛି ଆଉ ଟେଷ୍ଟି ବି ବନିଛି। ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲ ରୁହନ୍ତୁ, ସ୍ୱସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।